ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଅଧିପତି ମଧ୍ୟ ସ୍ୱୟଂ ଶନି, କିନ୍ତୁ ସିଏ ହେଉଛି ସ୍ୱାଭାବିକ ରାଶିଚକ୍ରରେ ଏକାଦଶ ସ୍ଥାନ। ଏକାଦଶ ସ୍ଥାନଟା ହେଉଛି ଆପଣଙ୍କର ଆୟ ସ୍ଥାନ ବୋଲି କୁହାଯାଏ, ତାକୁ ଲାଭ ସ୍ଥାନ ବୋଲି କୁହାଯାଏ, ତାକୁ ଇଚ୍ଛାପୂରଣ ସ୍ଥାନ ବୋଲି କୁହାଯାଏ। ଏବଂ ଇଚ୍ଛାପୂରଣ ସ୍ଥାନରେ ହିଁ ତା'ର ଅଧିପତି ସ୍ୱୟଂ ଶନି ଅବସ୍ଥାନ କରିଥିବା ଯୋଗୁଁ ତେଣୁକରି ଆପଣଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। କାହିଁକି ନା ଭାଗ୍ୟ ସ୍ଥାନରେ ସ୍ୱୟଂ ଶୁକ୍ର ଏବଂ ବୃହସ୍ପତି ଯେହେତୁ ଅବସ୍ଥାନ କରିଛନ୍ତି, ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ କୁମ୍ଭ ରାଶି ଉପରେ, ଅର୍ଥାତ୍ ଆପଣଙ୍କ ରାଶି ଉପରେ ଯେହେତୁ ପ୍ରତିଫଳନ ହେଉଛି, ବୃହସ୍ପତିଙ୍କର ଦୃଷ୍ଟି ସବୁ ପ୍ରକାରର ଦୁର୍ଭାଗ୍ୟକୁ ଦୂର କରିବାର ଶକ୍ତି ସାମର୍ଥ୍ୟ ରହିଛି। ତେଣୁକରି ଆପଣ ଯେକୌଣସି କାମ ପାଇଁ ଆଜି ଅଗ୍ରସର ହୋଇଯାଆନ୍ତୁ, ନିଶ୍ଚିତ ଭାବେ ସେଥିରେ ସଫଳତା ହେବେ। ଆପଣ ପିଲାମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ଅତି ଉତ୍ତମ, ତେଣୁକରି ଆପଣ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ସୁଖବର ପାଇବେ, ସୁସମ୍ବାଦ ପାଇବେ, ସେଥିରେ ମଧ୍ୟ ଆପଣ ସନ୍ତୁଷ୍ଟ ହେବେ।